ଆଜି ଗୋଟେ କାହାଣୀଟେ କହିବି, ଗୋଟେ ମା ଗୋଟେ ପୁଅକୁ ନେଇକି। ମା ବହୁତ ବୁଢ଼ୀ ଯାଇଥିଲା। ତା ପୁଅ ଯିଏ ସେ ବାହାରେ ଚାକିରି କରିଥିଲା। ମା ସବୁଦିନ ପୁଅକୁ ଫୋନ୍ କରେ ଆଉ କୁହେ, ବାବୁରେ, ତୁ ଘରକୁ କେବେ ଆସିବୁ? ପୁଅ କହେ, ହଁ ମା, ମୁଁ ପଳେଇବି, ମୋତେ ଛୁଟି ମିଳିଲେ ତ ଯିବି। ଦିନେ ମା ପୁଅକୁ ଫୋନ୍ କଲା ଆଉ କହିଲା, ମୋତେ ଆଉ କାଇଁ ଭଲ ଲାଗୁନି, ମୁଁ ତୋତେ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି, ମୋ ଦେହ ବି ଅସୁସ୍ଥ ହେଇଗଲାଣି। ମା ପୁଅ କହିଲା, ହଉ ଠିକ୍ ଅଛି ମା, ମୁଁ କାଲି ଯାଉଛି। ପୁଅ କ'ଣ କଲା ନା ଚାକିରି ଛୁଟି ନେଇକି ଘରକୁ ପଳେଇ ଆସିଲା। ଆସି ମାଆକୁ ଡକ୍ଟର ପାଖକୁ ନେଇକି ଗଲା। ଡକ୍ଟର ଚେକଅପ୍ କଲେ ଆଉ ତା ପୁଅକୁ କହିଲେ କି ତୁମ ମାଆର ଆୟୁଷ ବହୁତ କମ୍ ଅଛି, ତୁମ ମାଆକୁ ଗୋଟେ ବହୁତ ବଡ଼ ରୋଗ ଅଛି। ତୁମେ ଗୋଟେ କାମ କର, ଯେତେ ଦିନ ରହିବ ତା ଯତ୍ନ ନିଅ ଆଉ ତାକୁ ଟିକେ ଭଲରେ ରଖ। ପୁଅଟି ମାଆକୁ ଧରିକି ବହୁତ କାନ୍ଦିଲା ଆଉ କହିଲା, ମା, ମୁଁ ତୋତେ ଆଉ ପାଇବିନି, ତୁ ମୋତେ ଛାଡ଼ିକି କୁଆଡ଼େ ବି ଯିବୁନି। ମା କହିଲା, ନାଇଁରେ ବା, ଏଠି ମୁଁ ଛାଡ଼ିକି ତୋତେ କୁଆଡ଼େ ଯିବି? କିନ୍ତୁ ମୁଁ ଯେଉଁଠିକି ବି ରହିବି, ତୋ ପାଖେ ପାଖେ ରହିବି। ଆଉ ଗୋଟେ କଥା, ଏଠି ଯିଏ ବି ଜନ୍ମ ନେଇଛି, ଆଜି ନହେଲେ କାଲି ମରିବ। ସେଥିପାଇଁ ଆସିବା ଯିବା ଲାଗିକି ରହିଛି। ସେଥିପାଇଁ ତୁ ମନ ଦୁଃଖ କରନି, ମୁଁ ଯେଉଁଠି ବି ରୁହେ ତୋ ପାଖରେ ରହିବି। ତାପରେ ମା ପୁଅ ଘରକୁ ଆସିଲେ। ଆସିଲା ପରେ ପୁଅ ମାଆକୁ କହିଲା, କହିଲା, ମା, ତୋର ଗୋଟେ କଥା ପଚାରିବି, କହିବୁ? ମା କହିଲା, ହଁ, କ'ଣ ପଚାର। ପୁଅ କହିଲା, ମା, ତୋର ଗୋଟେ ଶେଷ ଇଚ୍ଛା କ'ଣ ଅଛି ମୋତେ କହିଦେ, ମୁଁ ତ ଶେଷ ଇଚ୍ଛା ପୂର୍ଣ୍ଣ ପୁରା କରିବି, କାହିଁକିନା ମୁଁ ଏବେ ଚାକିରି କଲିଣି। ମା କହିଲା, ତୁ ମୋ ଶେଷ ଇଚ୍ଛା ଯଦି ଚାହୁଁଛୁ, ତାହେଲେ ଗୋଟେ କାମ କର, ତୁ ବାହା ହେଇ ପଡ଼ ଆଉ ଘରକୁ ଗୋଟେ ବୋହୂ ନେଇକି। ଆମର ସେତିକି ହିଁ ଶେଷ ଇଚ୍ଛା, ମୁଁ ସେତିକି ତୋତେ ଖୁସିରେ ଦେଖିବା ପାଇଁ ଚାହୁଁଛି। ପୁଅ କହିଲା, ଠିକ୍ ଅଛି ମା, ତୁ ଗୋଟେ କାମ କର, ତୁ ଯାହାକୁ କହିବୁ ମୁଁ ବାହା ହେଇଯିବି। ଆଉ ତୁ ଖାଲି କହ କାହାକୁ ମୁଁ ବାହା ହେବି, ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ତାପରେ ମା କହିଲା, ତୁ ତ ଆଜିକାଲିକା ପିଲା, ତୁ ଗୋଟେ କାମ କର, ତୁ କାହାକୁ ଯଦି ଭଲ ଭଲ ପାଉଛୁ, ତାକୁ ନେଇ ମୁଁ ବୋହୂ ରୂପରେ ସ୍ୱୀକାର କରିବି। ପୁଅଟି ଖୁସି ହେଇଗଲା, କାହିଁକିନା ସେ ସହରରେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ସେ ସାଙ୍ଗେ ସାଙ୍ଗେ ସେ ଝିଅକୁ ଫୋନ୍ କଲା ଆଉ କହିଲା, ଗୋଟେ କଥା ଜାଣିଛ? ଝିଅଟି କହିଲା, କ'ଣ କୁହ। ପୁଅଟି କହିଲା, ଆମ ଘରେ ଆମ ବାହାଘରକୁ ନେଇକି ରାଜି ହେଇଯାଇଛନ୍ତି। ମୋ ମା ତ ତୁମକୁ ରାଜି ହେଇଯାଇଛି ତୁମକୁ ବାହାଘର କରିକି ନେଇକି ଆସିବା ପାଇଁ। ଝିଅଟି କହିଲା, ସତରେ ନା କ'ଣ? ପୁଅଟି କହିଲା, ହଁ। ତାପରେ ଝିଅଟି କହିଲା, ଗୋଟେ କଥା ପଚାରି ସତ କହିବ? ପୁଅଟି କହିଲା, କ'ଣ ପଚାର, ମୁଁ ତୁମକୁ କେବେ କ'ଣ ମିଛ କହିଛି? ତାପରେ ଝିଅଟି କହିଲା, ତୁମେ ମୋତେ ବେଶୀ ଭଲ ପାଅ ନା ତୁମ ମାଆକୁ ବେଶୀ ଭଲ ପାଅ? ପୁଅଟି କହିଲା, ମୋ ମାଆକୁ ବେଶୀ ଭଲ ପାଏ ଆଉ ତୁମକୁ ବି ବହୁତ ଭଲ ପାଏ। ଝିଅଟି କହିଲା, ମୋତେ ଲାଗୁନି ତୁମେ ତୁମ ମାଆଠୁ ମୋତେ ବେଶୀ ଭଲ ପାଉଛ ବୋଲି। ପୁଅଟି କହିଲା, କ'ଣ କଲେ ତୁମେ ବିଶ୍ୱାସ କରିବ କହୁନ, ମୁଁ ତୁମକୁ ବହୁତ ଭଲ ପାଏ? ଝିଅଟି ମଜାକ ମଜାକରେ କହିଲା, ଯଦି ତୁମେ ତୁମ ମାଆକୁ ମାରିଦେବ, ମୁଁ ବିଶ୍ୱାସ କରିବି ତୁମେ ମୋତେ ଭଲ ପାଉଛ। ଏ କଥା ଶୁଣିକି ପୁଅଟି ବହୁତ ଚିନ୍ତାରେ ପଡ଼ିଗଲା ଆଉ କହିଲା, ହଉ ଠିକ୍ ଅଛି, ତୁମ କଥା ମୁଁ ରଖିବି, ମୋ ମାଆକୁ ମାରିଦେବି। ଝିଅଟିର ଜମା ବି ବିଶ୍ୱାସ ହେଉନଥିଲା, ସେ ପୁଅ କେବେ ହେଲେ ତା ମାଆକୁ ମାରିପାରିବନି, କାହିଁକିନା ମୋଠୁ ଅଧିକ ସେ ତା ମାଆକୁ ବହୁତ ଭଲ ପାଏ। କିନ୍ତୁ ପୁଅଟି ରାତିରେ ଶୋଇଛି, ତା ମୁଣ୍ଡକୁ ଯେ ବିଷ ଉଠିଛି। କହିଲା, ମା ତ କାଲି ମରିଯିବ, ଆଜି ମରିଗଲେ ଅସୁବିଧା କ'ଣ? କିନ୍ତୁ ସେ ଝିଅକୁ ମୋର ପାଇବା ଦରକାର। ତା ମା ମୁହଁରେ ତକିଆ ପକେଇକି ତା ମାଆକୁ ମାରିଦେଲା ଆଉ ଝିଅକୁ ଫୋନ୍ କରି କହିଲା, ମୁଁ ମୋ ମାଆକୁ ମାରିଦେଲି, ଏବେ ବିଶ୍ୱାସ କରୁଛ ମୁଁ ତୁମକୁ ବହୁତ ଭଲ ପାଏ? ଏ କଥା ଶୁଣିକି ସେ ଝିଅ ପାଦ ତଳୁ ମାଟି ଖସିଗଲା। କହିଲା, ତୁମେ ଇଏ କ'ଣ କଲ? ତାପରେ ଝିଅଟି କହିଲା, ତୁମେ ଇଏ କ'ଣ କଲ? ପୁଅଟି କହିଲା, ତୁମେ ଯାହା କହିଲ ମୁଁ ତ ସେଇଆ ହିଁ କଲି, ମୁଁ ମୋ ମାଆକୁ ମାରିଦେଲି। ତାପରେ ଝିଅଟି କହିଲା, ତୁମେ ଏତେ ନୃଶଂସ, ମୁଁ କେବେ ଭାବିନଥିଲି ତୁମେ ତୁମ ମାଆକୁ ମାରିଦେବ। ପୁଅଟି କହିଲା, ମୁଁ ତୁମକୁ ପାଇବା ପାଇଁ ମୁଁ କିଛି ବି କରିପାରେ। ଝିଅଟି କହିଲା, ମୁଁ ତୁମକୁ କେବେ ବି ମ୍ୟାରେଜ୍ କରିବିନି, କାହିଁକି ନା ତୁମେ ମୋତେ ପାଇବା ପାଇଁ ତୁମ ମାଆକୁ ମାରିଦେଲ, ହୁଏତ କାଲି ଆଉ କାହା ପାଇଁ ମୋତେ ମାରି ଦେଇପାରିବ, ସେଥିପାଇଁ ମୁଁ ତୁମକୁ ଆଉ ବାହା ହେବିନି। ଏକଥା ଶୁଣିକି ପୁଅଟି ଭାଙ୍ଗି ପଡ଼ିଲା ଆଉ ବହୁତ କାନ୍ଦିଲା। ତାପରେ ତା ପାଖରେ ତା ମାଆର ଆତ୍ମା ଆସିକି କହିଲା, ପୁଅରେ, ତୁ କାନ୍ଦେନି, ମୁଁ ତୋ ପାଖେ ପାଖେ ଅଛି। ତୁ ସିନା ଗୋଟେ ଝିଅ ପାଇଁ ମୋତେ ମାରିଦେଲୁ, କିନ୍ତୁ ହେଲେ ମୁଁ ମରିନିରେ, ତୋ ପାଖେ ପାଖେ ଅଛି ଆଉ ସବୁଦିନ ତୋ ପାଖରେ ରହିବି। ସେ ସ୍ୱପ୍ନରେ ଦେଖିକି ଚମକି ପଡ଼ିଲା ଆଉ କହିଲା, ମା, ମୁଁ କେତେ ବଡ଼ ଭୁଲ କଲି ତୋତେ ମାରିଦେଲି, ଗୋଟେ ଝିଅ ପାଇଁ ସାମାନ୍ୟ ମୁଁ ତୋତେ ମାରିଦେଲି। ଏ କାହାଣୀଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରି